ଇଲେକ୍ସନ୍ ବେଳେ ପଇସା ବି ବଣ୍ଟା ହେଇଛି ବିଜେଡ଼ି ତରଫରୁ, ତ ଭାଟିବାଲା ବିଜେଡ଼ି ସପକ୍ଷରେ ଅଧିକା ରହୁଛନ୍ତି। ସେ ଭାବୁଥିଲେ କି ବିଜେଡ଼ି ସରକାର ଆସିଲେ, କାରଣ ବିଜେଡ଼ି ସରକାର ହିଁ ତାଙ୍କୁ ବହୁତ ସପୋର୍ଟ କରୁଥିଲା ଭାଟି ଚାଲିବା ପାଇଁ। ବେଆଇନ ଖଣି କାରବାର ଉପରେ ଲାଗିବ ଅଙ୍କୁଶ, ଆକ୍ସନ ମୋଡ୍ରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ ଖଣି ମାଫିଆ ଛାନିଆ, ବିଜେଡି ସରକାର ସମୟରେ ଲୁଟ୍ ହୋଇଥିଲା କୋଟି କୋଟି ଟଙ୍କାର ରାଜସ୍ୱ। ଗୃହରେ ବିଧାୟକଙ୍କ ଉଦ୍ବେଗ ପରେ ପ୍ରଶାସନ ତତ୍ପର, ନୀଳଗିରିରେ ବିନା ପରମିଟ୍ରେ ପ୍ରତିଦିନ ଚାଲିଛି ହଜାର ହଜାର ଟ୍ରିପ୍ ଲଘୁ ଖଣିଜ ଲୁଟ୍। ପଥର ବାଲି ମୋରମ ଲୁଟ୍ କରୁଛନ୍ତି ମାଫିଆ ଗୋଷ୍ଠୀ। ବିଧାନସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ନୀଳଗିରିରେ ଲଘୁ ଖଣିଜ ସମ୍ପଦର ସୁପରିଚାଳନା ଓ ରାଜସ୍ୱ ଆଦାୟ ରାଜସ୍ୱ ବିଭାଗକୁ ଦିଆଯାଉ ବୋଲି ସେ ଦାବି ରଖିଛନ୍ତି। ବିଗତ ସରକାରରେ ପ୍ରାୟ ଦୁଇ ବର୍ଷ ପାଖାପାଖି ହେବ, ଯେଥିରେ କି ଏସବୁ ଲଘୁ ଖଣିଜ ମାଇନର ମିନେରାଲ ଇଏ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଚେଞ୍ଜ ହୋଇକି ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଏସବୁକୁ ତଦାରଖ କରିବା ପାଇଁ ଏବଂ ଏହାର ସୁପରିଚାଳନା ଏବଂ ରେଭିନ୍ୟୁ କଲେକ୍ସନ୍ ପାଇଁ ପ୍ରତି ତହସିଲରେ RI ଏବଂ ତହସିଲଦାର, ଏଡିସନାଲ ତହସିଲଦାର ଏମାନଙ୍କ ସଂଖ୍ୟା ପାଖାପାଖି 40 ଜଣ, ତହସିଲଦାର ଏଡିସନାଲ ତହସିଲଦାର ଏବଂ 100ରୁ ଉର୍ଦ୍ଧ RI ଏମିତି ଥିଲାବେଳେ, ବର୍ତ୍ତମାନ ଏହାର ସୁପରିଚାଳନା ପାଇଁ ଜଣେ ମାଇନିଂ ଅଫିସର ଏବଂ ଗୋଟିଏ ଅଫିସ ଅଛି, ସେଥିରେ 2 ଜଣ କି 3 ଜଣ ଷ୍ଟାଫ୍ ଅଛନ୍ତି। ଏହାଦ୍ୱାରା ପ୍ରତିଦିନ ହଜାର ହଜାର ଟ୍ରିପ୍ ଲଘୁ ଖଣିଜ ବିନା ପରମିଟ୍ରେ ଚୋରି ହେଉଛି। ତେଣୁ ଗୃହ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏ ଲଘୁ ଖଣିଜର ସୁପରିଚାଳନା ଏବଂ ରେଭିନ୍ୟୁ କଲେକ୍ସନ୍ ଇଏ ମାଇନିଂ ଡିପାର୍ଟମେଣ୍ଟକୁ ଦେଲେ ତାଦ୍ୱାରା ସରକାରଙ୍କର ଯେଉଁ କ୍ଷତି ହେଉଛି ଏବଂ ଆମ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ଚୋରି ହେଉଛି ଏବଂ ଅଧିକାରୀମାନେ ଗାଡ଼ି ଗୁଡ଼ିକ ଧରିକି ତାଙ୍କ ମନ ଇଚ୍ଛା ଯେଉଁ ପ୍ରକାର ଭାବରେ ତାଙ୍କର ପ୍ରିୟାପ୍ରୀତି ତୋଷଣ କରିକିରି ସେମାନଙ୍କୁ ଜରିମାନା ଆଦାୟ କରୁଛନ୍ତି, ଏହାର ଗୋଟେ ସମାଧାନ ପାଇଁ ଏହାଦ୍ୱାରାକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦିଆଯାଉ, ନଚେତ୍ ଏ ମାଇନିଂ ଡିପାର୍ଟମେଣ୍ଟକୁ ଆହୁରି ଶକ୍ତିଶାଳୀ କରାଯାଉ, ଯାହାଦ୍ୱାରା କି ଏସବୁକୁ ସୁପରିଚାଳନା କରାଯାଇପାରିବ। ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ନୀଳରେ ବହୁତ ଖଣି ଖାଦାନ ସୋର୍ସ ରହିଛି, କିନ୍ତୁ ସାମାନ୍ୟ କାଗଜପତ୍ର ଟିକେ ଅବହେଳା ଦୃଷ୍ଟିରୁ ସେସବୁ ପଡ଼ି ରହିଛି। ତେଣୁ ଯେଉଁମାନେ ସମସ୍ତେ ଆଗରୁ ବିଜେଡ଼ି ସରକାର ଥିଲା, ବିଜେଡ଼ିର ଏଠି ଯେଉଁ MLA ଥିଲେ, MLAଙ୍କର ଯେତିକି ଅନୁଗତ ସେମାନେ ସବୁ ଚୋରା ଖାଦାନରେ ଲିପ୍ତ ଥିଲେ। ଯାହା ହଉ, ଆମର ସ୍ୱନାମଧନ୍ୟ MLA ସନ୍ତୋଷ କଡ଼ୁଆ ଯେତିକି ଆସିସାରିଲା ପରେ ସେସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ସବୁ ଲିଗାଲ୍ ୱେରେ ସୋର୍ସ ଖୋଲୁ, ଆଉ ଏଠିକାର ଟ୍ରକ୍ ମାଲିକ ଉପଲବ୍ଧ ହୁଅନ୍ତୁ, ଲାଭବାନ ହୁଅନ୍ତୁ, ତଥା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ବର୍ତ୍ତମାନ ସବୁ ଫସିକି ରହିଛି ସେ କାମରେ ଯେମିତି ସୁରୁଖୁରୁରେ ହେଉ, କିନ୍ତୁ ଲିଗାଲ୍ ଖାଦାନର ସୋର୍ସ ସବୁ ଖୋଲିବା ଦରକାର। ଲଘୁ ଖଣିଜ ସମ୍ପଦ ସୁପରିଚାଳନା ଓ ରାଜସ୍ୱ ଆଦାୟ ଦାୟିତ୍ୱ ମାଇନିଂ ବିଭାଗକୁ ଦେଇଥିଲେ ପୂର୍ବତନ ବିଜେଡି ସରକାର। ନୀଳଗିରି ମାଇନିଂ ବିଭାଗ କାର୍ଯ୍ୟାଳୟ ନଥିବାରୁ ଖଣି ମାଫିଆ ବେଧଡ଼କ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରି ଚାଲିଛନ୍ତି। ନୀଳଗିରିରେ ଖଣି ମାଫିଆଙ୍କ ସାମ୍ରାଜ୍ୟକୁ ବନ୍ଦ କରିବାକୁ ବିଭିନ୍ନ ସମୟରେ ଦାବି ହୋଇଆସୁଛି ମୋହନ ସରକାର। ଏବେ ରାଜ୍ୟରେ ବେଆଇନ ଖଣି ମାଫିଆଙ୍କ କଳା ସାମ୍ରାଜ୍ୟକୁ ଶେଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ ଏବେ ମାଫିଆଙ୍କ ଭିତରେ ବସିଛି ଛନକା। ବେଆଇନ ଇଟା ଭାଟି ଅଛି, ବେଆଇନ ଖାଦାନ ଅଛି, ଏହାକୁ ବନ୍ଦ କରିବା ଆମେ ବରାବର ତତ୍ପର ଅଛୁ ଏବଂ ତାକୁ ବନ୍ଦ କରିବା ପୁରା ଦମରେ ଲାଗିବୁ। ମାଇନିଂ ଡିରେକ୍ଟର ଠୁ ଆରମ୍ଭ କରି ତହସିଲଦାର କଲେକ୍ଟର ପର୍ଯ୍ୟନ୍ତ ଆମେ ବରାବର ଲାଗିଛୁ, ଯେତେ ବେଆଇନ ଖାଦାନ ବି ବନ୍ଦ କରିବାକୁ ଆସୁଛୁ। ଖଣି ଖାଦାନ ଅଞ୍ଚଳ, ଆଉ ଏଠି ଲୁଟତରା ଚାଲିଛି, ଏଠି ବାଲି ଅଛି, ମରମ ଅଛି, ପଥର ଅଛି, କିନ୍ତୁ ଏସବୁ ଲୁଟତରା ଚାଲିଛି, ଠିକ୍ ଭାବରେ ପରିଚାଳନା ହୋଇପାରୁନାହିଁ। ସେଥିପାଇଁ ସେ ବିଧାନସଭାରେ ପ୍ରସଙ୍ଗ ଉଠିଛନ୍ତି ଏବଂ ଆମେ ଆଶା ରଖିଛେ ଏବଂ ବିଧାୟକଙ୍କର ଏଇ ଯେଉଁ ପ୍ରସ୍ତାବ ପ୍ରସଙ୍ଗ ଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ଆମେ ମଧ୍ୟ ଆଶା ରଖିଛେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆର ସୁପରିଚାଳନା ହେବ। ବିଜେଡ଼ି ତ ଦଳର ଚାପରେ ଏସବୁ ହେଉଛି ଜିନିଷ, କାରଣ ବିଜେପି ସରକାର ଏଗୁଡ଼ା ସବୁ ଇଲିଗାଲ୍ କାମକୁ କୌଣସି ପ୍ରୋତ୍ସାହ ଦିଏ ନାହିଁ। ଏବେ ଅପେକ୍ଷା ଏହି ବେଆଇନ ଖଣି ଲୁଟେରାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୋହନ ସରକାର। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ?
बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़ीबू? मुँ तो बीपीटी पढ़ीबी। अच्छा मैं कोठी पढ़ीबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जोगाई दबा। जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।